ଉତ୍ତର ପ୍ରଦେଶରେ ଯୋଗୀ ଶାସନରେ ଥରହର ମାଫିଆ ମାଫିଆ ଡନ୍ ମୁକ୍ତାର ଅନସାରୀର କୋଟି କୋଟି ଟଙ୍କା ସମ୍ପତ୍ତି ଜବତ କରିବ ୟୁପି ପୋଲିସ। ଡନ୍ର ପରିବାର ତାଙ୍କର ଏନକାଉଣ୍ଟର ଭୟରେ ଯାଇଥିଲା ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଶୁଣାଣି ପାଇଁ ମନା କଲେ, ମାଫିଆକୁ ଝଟକା। ଇଏ ହେଉଛନ୍ତି ଉତ୍ତର ପ୍ରଦେଶର ବାହୁବଳୀ ନେତା ମାଫିଆ ଡନ୍ ମୁକ୍ତାର ଅନସାରୀ। ପୂର୍ବ ଉତ୍ତର ପ୍ରଦେଶର ବଡ଼ ଡନ୍ ଓ ଅପରାଧୀ ହେଉଛନ୍ତି ଅନସାରୀ। ଯୋଗୀ ସରକାର ଆସିବା ପୂର୍ବରୁ ମାୟାବତୀ ଶାସନ ହେଉ ଅବା ଅଖିଳେଶ ଶାସନ, ଉଭୟଙ୍କ ଶାସନ ବେଳେ ତାଙ୍କର ଅଖଣ୍ଡ କ୍ଷମତା ଥିଲା, ପ୍ରଶାସନ ତାଙ୍କ କଥାରେ ଉଟ ବସାଉଥିଲା। ହେଲେ ଯୋଗୀ ଶାସନ ଆସିବା ପରେ ଏହି ବାହୁବଳୀ ନେତା ମୂଷା ପାଲଟି ଯାଇଛନ୍ତି। ପାଞ୍ଚ ଥର ଲଗାତାର ବିଧାୟକ ହେବା ସହିତ ସେ ବେଆଇନ ଭାବେ ଅର୍ଜନ କରିଛନ୍ତି ଶହ ଶହ କୋଟିର ସମ୍ପତ୍ତି। ଯୋଗୀ ସରକାର ତାଙ୍କର ବେଆଇନ ସମ୍ପତ୍ତିକୁ ଜବତ କରିବାରେ ଲାଗିଛନ୍ତି। ଲକ୍ଷ୍ନୌ ବିଧାନସଭା ନିକଟରେ ଥିବା ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଉପରେ ବୁଲ୍ଡୋଜର ଲଗାଇବାକୁ ଯାଉଛନ୍ତି। ପୂର୍ବ ଉତ୍ତରପ୍ରଦେଶର ମଉ ବିଧାନସଭା ଆସନରୁ ସେ 1997ରୁ ଲଗାତାର ଜିତି ଆସୁଛନ୍ତି। ତାଙ୍କ ନାମରେ ଦେଶର ବିଭିନ୍ନ କୋର୍ଟରେ ହତ୍ୟା, ହତ୍ୟାର ପ୍ରୟାସ, ଅସ୍ତ୍ରଶସ୍ତ୍ର ମାଧ୍ୟମରେ ଦଙ୍ଗା କରାଇବା, ଅପରାଧିକ ଷଡ଼ଯନ୍ତ୍ର କରିବା, ଧମକ ଦେବା, ଠକେଇ କରି ସମ୍ପତ୍ତି ଆହରଣ କରିବା, ସରକାରୀ କାମରେ ବ୍ୟବଧାନ ଉତ୍ପନ୍ନ କରିବା ଆଦିର 30ରୁ ଅଧିକ ମାମଲା ରହିଛି। ତେବେ ଏତେ ସଂଖ୍ୟକ ମାମଲା ଥିଲେ ସୁଦ୍ଧା ତାଙ୍କୁ କେବେ ହେଲେ ଅସୁବିଧା ହୋଇନାହିଁ। ହେଲେ ଉତ୍ତରପ୍ରଦେଶରେ ଯୋଗୀ ସରକାର ଆସି ଏହି ବାହୁବଳୀ ନେତାଙ୍କର ନିଦ ହଜିଯାଇଛି। ଏହି ବାହୁବଳୀ ନେତା ମୁକ୍ତାର ଅନସାରୀ ଏବେ ବାନ୍ଦା ଜେଲ୍ରେ ବନ୍ଦ ଅଛନ୍ତି। ଯୋଗୀ ସରକାର ଲକ୍ଷ୍ନୌରେ ବିଧାନସଭା ନିକଟରେ ଥିବା ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିବାକୁ ଯାଉଛନ୍ତି। ପୂର୍ବବର୍ତ୍ତୀ ସରକାର ଶାସନକାଳରେ ସେ କୋଟି କୋଟି ଟଙ୍କାର ସମ୍ପତ୍ତି ନିଜ ନାମରେ କରିନେଇଥିଲେ, ଯାହାକୁ ଯୋଗୀ ସରକାର ଜବତ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଗତ ଅଗଷ୍ଟ 3ରେ ବାହୁବଳୀ ଅନସାରୀର 2,18,00,000 ମୂଲ୍ୟର ସମ୍ପତ୍ତି ରାଜ୍ୟ ସରକାର ଜବତ କରିସାରିଛନ୍ତି। ଅନ୍ୟପକ୍ଷରେ ମୁକ୍ତାର ଅନସାରୀଙ୍କ ପତ୍ନୀ ଅଫସା ଅନସାରୀ ସୁପ୍ରିମକୋର୍ଟରେ ତାଙ୍କ ସ୍ୱାମୀର ନିରାପତ୍ତା ଉପରେ ବିପଦ ଥିବା ଓ ତାଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆବେଦନ କରିଥିଲେ। ହେଲେ ସୁପ୍ରିମକୋର୍ଟ ଏହି ମାମଲାର ଶୁଣାଣି କରିବାକୁ ମନା କରିଦେଇଛନ୍ତି। ସୁପ୍ରିମକୋର୍ଟ ତାଙ୍କୁ ତଳ କୋର୍ଟରେ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନସାରୀଙ୍କ ଓକିଲ କପିଲ ସିବଲ କୋର୍ଟରେ କହିଥିଲେ ଯେ ତାଙ୍କ ମହକିଲଙ୍କୁ ଜେଲ୍ରେ ଏନକାଉଣ୍ଟର କରାଯିବାର ସମ୍ଭାବନା ରହିଛି, ତାଙ୍କର ଜୀବନ ପ୍ରତି ବିପଦ ରହିଛି, ତେଣୁ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ହେଲେ ସୁପ୍ରିମକୋର୍ଟ ତାଙ୍କର ଏହି ଆବେଦନକୁ ଅସ୍ୱୀକାର କରିଦେଇଛନ୍ତି। ଏହା ଅନସାରୀ ପାଇଁ ଏକ ଝଟକା ବୋଲି କୁହାଯାଉଛି। ଯୋଗୀ ସରକାର ଆସିବା ପରେ ମାଫିଆ ଓ ଡନ୍ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତୀବ୍ର ହୋଇଛି। ବିଭିନ୍ନ ରିପୋର୍ଟ ଅନୁସାରେ ଗତ 1 ବର୍ଷ ମଧ୍ୟରେ ମାଫିଆ ଅନସାରୀ ଓ ଅତିକ୍ ଅହମ୍ମଦଙ୍କ ସମେତ ଅନ୍ୟ ମାଫିଆମାନଙ୍କର 128 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ଜବତ କରାଯାଇସାରିଛି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।